ଅନେକ ପୋଲିସ ବ୍ୟବସ୍ଥା ଥାଇ ପୋଲିସ ସେଠାରେ ସ୍ଥାନ ପାଲଟିଛି ଏବଂ ଯେତେବେଳେ ଆମେ ଆଜାଦୀର ଅମୃତ ମହୋତ୍ସବ 75 ବର୍ଷ ପାଳନ କରୁଛେ ଏବଂ ଜଣେ ଜନପ୍ରତିନିଧି ଯିଏକି ନିଜର ରାଇଟ୍ସ ଅଛି ତାଙ୍କର ଅଧିକାର ଅଛି ତାଙ୍କ କନଷ୍ଟିଚୁଏନ୍ସିର ଯେକୌଣସି ଜାଗାକୁ ସେ ଯାଇପାରିବେ ଏବଂ ଆମ ସମସ୍ତେ ଭାରତର ନାଗରିକ ହିସାବରେ ଆମେ ସମସ୍ତେ ଆଜି ଘରେ ଆମର ତିରଙ୍ଗାକୁ ସମ୍ମାନ ପ୍ରଦର୍ଶନ କରୁଛେ ବା ତିରଙ୍ଗାକୁ ଲହରଉଛେ ସୋ ଏଭଳିଆ ପରିସ୍ଥିତି ବା ଏଭଳିଆ ସମୟରେ କଳା ପତାକା ପୋଲିସ ଆଗରେ ଦେଖେଇବା ଗୋଟେ ଦୁର୍ଭାଗ୍ୟଜନକ ଏବଂ ପୋଲିସ କିଛି ନ କହି ଚୁପ୍ ରହିବା ତାହା ଗଣତନ୍ତ୍ର ପ୍ରତି ବିପଦ ସୋ ଗୋଟେ କଥା ଆସୁଛି ଯେ ପୋଲିସ ତାର କାର୍ଯ୍ୟଧାରା ଆଜି ଦୂରେଇ ଯାଇଛି ଯାହାଫଳରେ ଏଭଳିଆ ଘଟଣା ଘଟୁଛି ତାକୁ ରୋକାଯାଇ ପାରିଥାନ୍ତା ଯାହା ଆପଣ କହିଲେ ମାଓବାଦୀ ନକ୍ସଲାଇଟିସ୍ ଏରିଆରେ କାଶ୍ମୀରରେ ଯାହା ଅତୀତରେ ହଉଥିଲା ବର୍ତ୍ତମାନ କାଶ୍ମୀରରେ ଆଉ ସେଭଳିଆ ଜିନିଷ ନାହିଁ ଜନସାଧାରଣ ତିରଙ୍ଗା ପତାକାକୁ ଆନନ୍ଦର ଉଲ୍ଲାସର ସହିତ ଆଜି ସ୍ୱାଧୀନ ଦିବସ ପାଳନ କରୁଛନ୍ତି ଏବଂ ତିରଙ୍ଗା ପତାକା ହାତରେ ଧରି ଯାଉଛନ୍ତି ତ ଏଭଳିଆ ମୁହୂର୍ତ୍ତରେ ଗୋପାଳପୁର ଭଳିଆ ଜାଗାରେ ଯାହା ଆପଣ କହିଲେ ବରହମପୁର ଏରିଆରେ ଏଭଳିଆ ଘଟଣା ଯାହା ଘଟୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ ସମସ୍ତେ ଏକାସ୍ୱରେ ଏହାକୁ ନିନ୍ଦା କରିବା ଉଚିତ ଯଦି ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛନ୍ତି ଏ ବିଷୟରେ ମଧ୍ୟ ପ୍ରାବଧାନ ଅଛି ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ କାର୍ଯ୍ୟାନୁଷ୍ଠାନ ହେଇପାରିବ ପୁଲିସ ଆଉ ପ୍ରଶାସନ ସୋମୋଟ ନବା କଥା ଅବଶ୍ୟ ଏମାନେ ବିଜେଡି କର୍ମୀ ନେବେ ନାହିଁ କିନ୍ତୁ ଆଇନରେ ପ୍ରାବିଧାନ ବ୍ୟବସ୍ଥା ଅଛି ସୁତ ଚୌଧୁରୀ ଆଇନରେ ବ୍ୟବସ୍ଥା ଅଛି ମୁଁ ସେୟା କହିଲି ଯାହା ଯେ ପୋଲିସ ନିଜର ଯୋଉ କାମ କାର୍ଯ୍ୟ ଅଛି ତାକୁ ଯୋଉ ପୋଲିସ ବ୍ୟବସ୍ଥା ଯୋଉ ଗଠନ କରାଯାଇଥିଲା ପୋଲିସ ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ ପାଇଁ ଯେକୌଣସି ଯଦି ଆଜି ଏଭଳିଆ ଘଟଣା ଅଲଗା ଜାଗାରେ ଘଟିଥାନ୍ତା ପୋଲିସ କେବେ ବି ନିରବଦସ୍ଥା ହେଇ ରହିପାରିନଥାନ୍ତା ରାସ୍ତାରେ ଯଦି ଗୋଟେ ନେତା ଯାଉଛନ୍ତି କିଏ କଳା ପତାକା କାଢି ଦଉଛି ପକେଟରୁ ତାକୁ ମାଡି ବସି ତା ନାଁରେ 307 ଲାଗୁଛି ଯଦି ଏଭଳିଆ ଘଟଣା ଘଟୁଛି ତାହେଲେ ଏଠି ପୋଲିସ ଏବଂ ପ୍ରଶାସନ କାହିଁକି ନିରବଦସ୍ଥା ଜନସାଧାରଣ ତାର ଉତ୍ତର ଦେବେ ଭବିଷ୍ୟତରେ